ନମସ୍କାର, ଆପଣ ଦେଖୁଛନ୍ତି ଭାରତ ଓଡ଼ିଶା ନ୍ୟୁଜ୍। ମନ୍ଦିର ପରିସରରେ ପଶୁର ହାଡ଼ ଉଠିଲା, ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ। ଲବଣଗିରି ପାହାଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପଶୁର ହାଡ଼ ଭଳି ଦେଖାଯାଉଥିବା ଏକ ବସ୍ତୁ ମିଳିଥିବା ଜଣାପଡ଼ିଛି। ମନ୍ଦିର ପରିସର ଭଳି ପବିତ୍ର ସ୍ଥାନକୁ ଏହି ହାଡ଼ କିପରି ଆସିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମନ୍ଦିର ପରିସରରେ ନିୟମିତ ସଫେଇ ଓ ସୁରକ୍ଷା ବ୍ୟବସ୍ଥା ହେଉଛି କି ନାହିଁ, ତାହା ମଧ୍ୟ ଏବେ ଚର୍ଚ୍ଚାର ବିଷୟ। ଏହି ଘଟଣା ସମ୍ପର୍କରେ ମନ୍ଦିର ଟ୍ରଷ୍ଟର ସଦସ୍ୟ ଓ ପୂଜାରୀମାନେ ଅବଗତ କରିଛନ୍ତି କି? ଯଦି ଅବଗତ କରିଛନ୍ତି, ତେବେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ କାହିଁକି? ଘଟଣାଟିର ସଠିକ୍ ତଦନ୍ତ କରାଯାଇ ଏହି ହାଡ଼ ମନ୍ଦିର ପରିସରକୁ କିପରି ଆସିଲା, ତାହା ସ୍ପଷ୍ଟ କରାଯିବା ଆବଶ୍ୟକ। ତେବେ ତଦନ୍ତ ପୂର୍ବରୁ କାହା ଉପରେ ସିଧାସଳଖ ଅଭିଯୋଗ କରିବା ଉଚିତ ନୁହେଁ। ମନ୍ଦିର ପରିଚାଳନା କମିଟି ଓ ସମ୍ପୃକ୍ତ ପ୍ରଶାସନର ଘଟଣାର ତୁରନ୍ତ ଯାଞ୍ଚ କରିବା ସହିତ ମନ୍ଦିରର ସଫେଇ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ଆବଶ୍ୟକ। କ୍ୟାମେରାମ୍ୟାନଙ୍କ ସହ ପୂଜିତା ବେହେରା, ଭାରତ ଓଡ଼ିଶା ନ୍ୟୁଜ୍। ନମସ୍କାର।